ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to my mini vlog. ଆଜି ମୁଁ ମେଡ଼ିକାଲ ଆସିଛି, କାହିଁକିନା ମୋ ଦେହ ଖରାପ ଅଛି ନା। ତ ମୁଁ ମେଡ଼ିକାଲରୁ ଏପର୍ଯ୍ୟନ୍ତ ମୋର କିଛି ବି କାମ ସରିନି। ତ ମୋର ମେଡ଼ିକାଲରୁ ରୁମ୍କୁ ଯିବା ଲେଟ୍ ହେବ। ସେଥିପାଇଁ ମୋ ସ୍ୱାମୀଙ୍କୁ ଭୋକ ଲାଗୁଥିଲା। ସେ ତ ରୁମ୍କୁ ବି ଯାଇଛନ୍ତି, ଖାଇକି ପୁଣି ମୋ ପାଖକୁ ପଳେଇ ଆସିବେ। ତ ସେ ପଖାଳ ଖାଇବେ ନା, ତ ସେଥିପାଇଁ ସେ ଟମାଟୋ ଭାଜିକି ତାଙ୍କର ଖାଉଛନ୍ତି। ତ ପଖାଳ, ଅଣ୍ଡା ତରକାରୀ, ଟମାଟୋ ଚକଟା ଖାଉଛନ୍ତି। ଖାଇସାରିଲା ପରେ ମୋ ପାଖକୁ ଆସିବେ। ତ ମୁଁ ତାଙ୍କୁ କହିଥିଲି କି ଆସିଲା ଟାଇମ୍ରେ ମୋ ପାଇଁ କିଛି ଫଳ ଆଣିବେ, କାହିଁକିନା ମୋତେ ବି ଜୋରସେ ଭୋକ ଲାଗୁଛି। ତ ସେ ତାଙ୍କର ଖାଇବା ସରିଲେ ମୋ ପାଇଁ ବି କିଛି ଫଳ ନେଇକି ଆସିବେ। ତ ତାଙ୍କର ଏବେ ଖାଇବା ସରିଯିବ, ତ ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିବେ। ତ ତାଙ୍କର ଏବେ ଖାଇବା ସରିଲା। ତ ସେ ଏବେ ମୋ ପାଇଁ କଦଳୀ କିଣିକି ଆଣିଛନ୍ତି। ତ ମୋର ବି ସିଏ ଆସିବା ଭିତରେ ବି ମୋର ବି ସବୁ କାମ ସରିଯାଇଥିଲା, କିନ୍ତୁ ମୋତେ ଜୋରସେ ଭୋକ ଲାଗୁଥିଲା। ସେଥିପାଇଁ ମୁଁ ମେଡ଼ିକାଲରେ ବସିକି ଏବେ ହିଁ କଦଳୀ ଖାଉଛି। ତ ଖାଇସାରିଲା ପରେ ମୁଁ ବ୍ୟାଙ୍କକୁ ଯିବି, କାହିଁକିନା ମୋ ବ୍ୟାଙ୍କରେ ବି କିଛି ମୋର କାମ ଅଛି। ତ ମୋର ଏବେ ଖାଇବା ସରିଲା। ଏବେ ମୁଁ ଆସିକି ଷ୍ଟେସନ ପାଖରେ ପହଞ୍ଚିଗଲି। ତ ଏବେ ମୁଁ ଟ୍ରେନରେ ଯାଉଛି। ତ ଏବେ ମୁଁ ଟ୍ରେନରୁ ଓହ୍ଲେଇଲି। ଏବେ ମୁଁ ବ୍ୟାଙ୍କକୁ ଯାଉଛି। ତ ଏବେ ମୁଁ ବ୍ୟାଙ୍କ ପାଖରେ ଆସିକି ପହଞ୍ଚିଗଲି। ତ ମୋର ଯାହା ବି କାମ ଥିଲା, ଏବେ ମୁଁ ସେଇଟା ସାରି ଦେଉଛି। ତ ମୋର ଏବେ ବ୍ୟାଙ୍କରୁ କାମ ସରିଗଲା। ତ ଏବେ ମୁଁ ବ୍ୟାଙ୍କରୁ ରୁମ୍କୁ ଯିବା ବାଟରେ ଗୋଟେ ପାର୍କ ଅଛି। ତ ମୋତେ ବି ପାର୍କରେ ବୁଲିବାକୁ ଇଚ୍ଛା ହେଲା। ତ ମୁଁ ସେ ପାର୍କ ଭିତରକୁ ଆସିଛି। ତ ପାର୍କ ଦେଖନ୍ତୁ, କେତେ ବଡ଼ ପାର୍କ, ବହୁତ ବି ସୁନ୍ଦର ଲାଗୁଛି। ତ ମୁଁ ସେ ପାର୍କ ଭିତରେ କିଛିଟା ରିଲ୍ସ କରିଥିଲି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ପାର୍କ। ଆଉ ସେଇଠି ବି ବହୁତ ବି ଛୁଆ ପିଲା ସେଇଠି ଆସିକି ବହୁତ ଖେଳୁଥିଲେ। ବହୁତ ବି ବହୁତ ବିଭିନ୍ନ ପ୍ରକାର ଖସଡ଼ା ଅଛି। ତ ମୋର ବି ଖେଳିବାକୁ ଇଚ୍ଛା ହେଲା। ତ ମୁଁ ବି ସେଇଠି ଛୋଟ ଛୁଆଙ୍କ ଭଳି ଖେଳିଥିଲି। ତ ଦେଖନ୍ତୁ, ମୁଁ ସବୁ ପ୍ରକାର ଖସଡ଼ାରେ ଖେଳିଥିଲି। ମୋତେ ବି ବହୁତ ମଜା ଲାଗୁଥିଲା। ସେଇଠି ଯେତେ ପ୍ରକାର ବି ଖସଡ଼ା ଥିଲା, ମୁଁ ସବୁ ଗୋଟେ ଗୋଟେ ଖସଡ଼ାରେ ଖସଡ଼ିକି ଛୋଟ ଛୁଆଙ୍କ ଭଳି ଖେଳିଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ପାର୍କ ହେଇଛି। ତ ଏବେ ମୁଁ ସେ ଚଢ଼ିକି ମାନେ ଖସଡ଼ୁଛି। ତ ଏବେ ମୋର ଆଉ ଏଇଟା ଲାଷ୍ଟ ମୋର ଖସଡ଼ା। ତ ଏବେ ମୁଁ ରୁମ୍କୁ ଫେରି ଆସିଲି। ତ ଏବେ ମୁଁ ରୁମ୍ରେ ଆସିକି ପହଞ୍ଚିଗଲି। ତ ସେ ତାଙ୍କର ଚୁଡ଼ା, କଦଳୀ, ଦହି, ଚିନି ଏବେ ଖାଇବେ। ମୁଁ ଖାଇବିନି, କାହିଁକିନା ମୋତେ ଥଣ୍ଡା ହେଇଛି। ତ ସିଏ ଏବେ ତାଙ୍କର ସବୁ ଦହି ଫହି, ଚିନି ସବୁ ପକାଉଛନ୍ତି। ଏବେ ତାଙ୍କ ସେ ଗୋଡ଼ କାଟୁଛନ୍ତି। ତ ଏବେ ସେ ତାଙ୍କର ଚକୁଡ଼ି ଚକୁଡ଼ି ତାଙ୍କର ଖାଇବେ। ତ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।